ବିଶ୍ୱର ସବୁ କ୍ଷେତ୍ରରେ 5T ପ୍ରିନ୍ସିପଲର ଆପ୍ଲିକେସନ ନୂଆ ଆଶା ସୃଷ୍ଟି କରିଛି। ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଉଛନ୍, ଆପଣମାନଙ୍କର ଭଲ ମନ୍ଦ ଶୁଣିବା ପାଇଁ, ଆପଣମାନଙ୍କର ଦୁଃଖ ସୁଖ ବୁଝିବାର ଲାଗି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଭାଇ ଭଉଣୀମାନଙ୍କୁ ବହୁତ ଗୁରୁତ୍ୱ ଦିଅନ୍ତି। ଏ ଭିତରେ ଯେଉଁ ବି ଚାଷୀ ଭାଇ ଭଉଣୀମାନଙ୍କର ଥିବ, ଆପଣ ଭାବନ୍ତୁ ସେଇଟା ହେଇଯିବ। ପିଲାମାନଙ୍କର ଆତ୍ମବିଶ୍ୱାସଟା ବଢ଼ୁଛି। କେମିତି ପ୍ରାଇଭେଟ ସ୍କୁଲ ଏବଂ ସରକାର ସ୍କୁଲ ଭିତରେ ଯେଉଁ ବି ଦୂରତା ଥିଲା, ସେଇଟା ପୁରା ମାନ୍ୟବର ମୁଖ୍ୟମନ୍ତ୍ରୀ ଖତମ କରିଛନ୍ତି ଏଇ 5T ସ୍କୁଲ ରୂପାନ୍ତରୀକରଣରେ। ମିଶନ ଶକ୍ତି ମାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଋଣ ଦେଉଛନ୍। ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି ତାହେଲେ ମାମାନଙ୍କୁ ସଶକ୍ତ କରିବା ପଡ଼ିବ। ସମସ୍ତଙ୍କୁ ପରିବାର ଭଳିଆ ଭାବିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଏ କାର୍ଡ ଦେଇଛନ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ସମସ୍ୟାକୁ ଜଲ୍ଦି ଜଲ୍ଦି ଦୂର କରିବା ପାଇଁ ଚାହୁଁଛନ୍, ସେଥିପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍। ଗୋଟେ ସପ୍ତାହ ଭିତରେ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯେଉଁ ବି ଦରକାର ସେ ଭିତରେ ଥିବ, ସେ ସମସ୍ତ ଖୁସି ଖବର ପାଇବେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆସନ୍ତୁ ଏକ ସମୃଦ୍ଧ ଓଡ଼ିଶା, ଏକ ଟ୍ରାନ୍ସଫର୍ମଡ୍ ଓଡ଼ିଶା ଗଠନ ପାଇଁ ସମସ୍ତେ ମିଳିମିଶି କାମ କରିବା। ଜୟ ଜଗନ୍ନାଥ।